ଆମର ଗୋଟେ ଗାଁର ପିଲାଟେ ଆମକୁ ତାକୁ ଦିଆଯାଇଥିଲା ପୋଖରୀ ଲିଜ୍ରେ, କିନ୍ତୁ ସେ ଲିଜ୍ ଠିକ୍ ଟାଇମ୍ରେ ପଇସା ପତ୍ର ଦେଉନାହିଁ ବୋଲି ଆମର କୌଣସି କାର୍ଯ୍ୟକ୍ରମ ଗାଁରେ ହେଇପାରୁନି। ଆମ ସେ ଯେଉଁ ପୋଖରୀ ଦୁଇଟା ଲିଜ୍ ଦିଆକି ଗାଁର ଯେତିକି ଉନ୍ନତିମୂଳକ କାର୍ଯ୍ୟ କରାହୁଏ, କିନ୍ତୁ ଯିଏ ତାକୁ ପୋଖରୀ ନେଲା କିନ୍ତୁ ଠିକ୍ ଟାଇମ୍ରେ ପଇସା ପତ୍ର ଦେଲା ନାହିଁ, ଆମକୁ ହଇରାଣ କରିଚାଲିଲା। ତାପରେ ଆମକୁ ସବୁ ଗାଁ ଲୋକମାନଙ୍କୁ ସେ ପୁରା କୋର୍ଟକୁ ଟାଣିଲାଣି, ମିଛ ସାକ୍ଷୀ ଦେଇକି ସବୁ କୋର୍ଟ ଆଣିଲେ ପୁରା ଥାନାକୁ ଦେଉ। ତେଣୁ ଯାହାଫଳରେ ଆମେ ସେଠି ଆମର ସବ୍କଲେକ୍ଟର ଗୋଟେ ଇନକ୍ୱାରି ପାଇଁ ପଡ଼ିଥିଲେ ଆରଆଇ ଅଫିସ୍ କି ଆରଆଇ ସାର୍ ବି ମଧ୍ୟ ଭୁଲ ରିପୋର୍ଟ ଆମ ନାଁରେ ଲେଖିଦେଇଥିଲେ, ଯାହାପରେ ଆମେ ଆରଆଇ ସାର୍ଙ୍କୁ ଆଜି ଗିରଫ। ସେ ପ୍ରଥମ ବର୍ଷ ପେମେଣ୍ଟ କଲା ପୋଖରୀ ନେଲା, ଦ୍ୱିତୀୟ ବର୍ଷର ପେମେଣ୍ଟ ଅଧା କଲା ପୋଖରୀ ଆଉ ଦେଲା ନାହିଁ ପଇସା, ଜାଗର ବେଳକୁ ଯେଉଁ କଣ୍ଡିସନ କଲା ସେ ଆମକୁ ପଇସା ଦେବ ବୋଲିକି, କିନ୍ତୁ ପଇସା ଦେଲା ନାହିଁ। ସେ ପୁନର୍ବାର ସେ ଆମକୁ କହିଲା ଯେ ଜାଗର ବେଳକୁ ମୁଁ ଦେମି, ଦେଲା ନାହିଁ। ତେଣୁ ଆମେ ଯାଇକି ଥାନାର ଆଶ୍ରୟ ନେଲେ, ଆମେ ଥାନାର ଆଶ୍ରୟ ନେବାର ଥାନାରୁ ଆମକୁ ଡାକିକି ସେ ବାବୁମାନେ ପୁଣି ପଚାରିଲେ ଆଜ୍ଞା ଆପଣ ପଇସା କାହିଁକି ପାଇନାହାନ୍ତି, ମୁଁ କହିଲେ ଏଇ ପ୍ରକାର ଆମର କଣ୍ଡିସନ ହୋଇଥିଲା ଆମକୁ ଆଜ୍ଞା ସେ ପଇସା ଦେଉନାହିଁ, ଆମେ କ'ଣ କରିବୁ। ଆରଆଇଙ୍କର ଭୂମିକା କ'ଣ? ଆରଆଇଙ୍କର ଭୂମିକା ଏଇଥିପାଇଁ ଆସିଲା ଯେ ତୃତୀୟ ବର୍ଷର ପଇସାଟା ସେ ସମ୍ପୂର୍ଣ୍ଣ ଆକାରରେ ଦେଲା ନାହିଁ, ନ ଦେଇକି ଆମ ମିଟିଂ ପତ୍ରକୁ ବି ଗଲା ନାହିଁ, ମିଟିଂକୁ କାଟି ଦେଇକି ସେ ଯାଇକି କ'ଣ କଲା ନା ସବ୍ କଲେକ୍ଟରଙ୍କ ଅଫିସରେ 145 କଲା। ନାଇଁ ଆଜ୍ଞା, 145 ଯେତେବେଳେ କଲା ଆମେ ସେତେବେଳେ ସବ୍ କଲେକ୍ଟରକୁ ଯାଇକି ମିଟ୍ କଲେ, ସବ୍ କଲେକ୍ଟର କହିଲେ ଯେ ତାହେଲେ ମୁଁ ତହସିଲଦାରଙ୍କୁ ଇନକ୍ୱାରି ପାଇଁ ପଠାଉଛି, ଇନକ୍ୱାରି ହେବ ଆପଣ ଯାହା ଜଣେଇବେ। ସେଠି ସବ୍ କଲେକ୍ଟର ଅଫିସର ସେ ଜଣେଇଲା ଯେ ଆମକୁ ପଇସା ଦେଇଛି ବୋଲି, ସବ୍ କଲେକ୍ଟର କହିଲେ ନିଜେ କହିଲେ ତୁମର 5 ଲକ୍ଷ ଟଙ୍କାର ସେ ମାଛ ଧରି ନେଲେ, ତୁମେ 45-48 ହଜାର ଟଙ୍କା ତୁମେ ଦେଇପାରିଲନି, ଏଇ ସାଧାରଣ କଥାଟା ଚାହୁଁଛନ୍ତି। ଆମେ ଆଜ୍ଞା ଚାହୁଁଛେ ଆମର ନ୍ୟାୟ ଚାହୁଁଛେ, ଆମର ନ୍ୟାୟଟା କ'ଣ? ସେ ଆମକୁ ପଇସା ନ ଦେଇକି ଏଇ ଯେଉଁ ହଇରାଣ ହରକତ କରୁଛୁ, ଏ ଆହାର ବିହିତ ହେଉଛୁ ପ୍ରତିକାର ଯେମିତିକା ଉଚ୍ଚ କର୍ତ୍ତୃପକ୍ଷ କରନ୍ତୁ। ତାଙ୍କର ଦୁଇଟା ପୋଖରୀକୁ ନିଲାମ ଦେଇଥିଲେ, ଲିଜ୍ରେ ଦେଇଥିଲେ ଜିତେନ୍ଦ୍ର ଦାସକୁ, ସେ ଏଗନେଷ୍ଟରେ ସିଏ ଗୋଟେ କ୍ରିମିନାଲ ମିସ୍କେସ୍ କରିଥିଲେ ସବ୍କଲେକ୍ଟର ତାଙ୍କ ଅଫିସରେ, ତ ତା'ର ଗୋଟେ ଇନକ୍ୱାରି ରିପୋର୍ଟ ଆସିଥିଲା, ଯାହାର ଇନକ୍ୱାରି ରିପୋର୍ଟ ଦିଆହେଇଛି ସେମାନେ ସେଥିରେ ସାଟିସ୍ଫାଏଡ଼୍ ନୁହନ୍ତି, ସେ କହୁଛନ୍ତି କି ତାଙ୍କ ହିସାବରେ ଲେଖିବାକୁ, କିନ୍ତୁ ଆମର ଯାହା ଅଛି ସରକାରୀ ନିୟମ ହିସାବରେ ଆମେ ଇନକ୍ୱାରି କରିକି ରିପୋର୍ଟ ଦେଇଛୁ, ତହସିଲ ଅଫିସରେ ମଧ୍ୟ ଶୁକ୍ରବାର ଦିନ ଦେଇଛି। ଏଇଟା ହେଉଛି ତାଙ୍କର ଯେଉଁ କେସ୍ରେ ମୋତେ ଦିଆଯାଇଥିଲା ଇନକ୍ୱାରି କରିବା ପାଇଁ, ତା ରିପୋର୍ଟଟା କରି ସେମାନେ ସେଥିରେ ସାଟିସ୍ଫାଏଡ଼୍ ନୁହଁ, ସେଥିପାଇଁ ସେମାନେ ଉତ୍ତେଜିତ ହେଉଛନ୍ତି ଏଠି ଆଉ।